ଇଣ୍ଡିଆ ହିଷ୍ଟ୍ରି ଅସହଯୋଗ ଆନ୍ଦୋଳନ ଆପଣ ଶୁଣୁଛନ୍ତି କେବଳ ଅଡ଼ିଓ ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା ଉଣେଇଶହ କୋଡ଼ିଏ ଅଗଷ୍ଟ ଏକ ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ପରବର୍ତ୍ତୀ ସମୟରେ ଉଣେଇଶହ କୋଡ଼ିଏ ମସିହା ସେପ୍ଟେମ୍ବର ଚାରି ତାରିଖରୁ ସେପ୍ଟେମ୍ବର ନଅ ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ କଂଗ୍ରେସ ଦ୍ୱାରା ଗୃହୀତ ହୋଇଥିଲା ଉଣେଇଶହ କୋଡ଼ିଏ ମସିହା ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦନ ଲାଭ କଲା ଅସହଯୋଗ ଆନ୍ଦୋଳନ ଜାରି ରଖିବା ପାଇଁ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଥିଲା ଆସନ୍ତୁ ଜାଣିବା ସେହି କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା ଆସନ୍ତୁ ଜାଣିବା ସେହି ପଦକ୍ଷେପ ଗୁଡ଼ିକ କ'ଣ ପଦକ୍ଷେପ ନମ୍ବର ଏକ ଉଣେଇଶହ ଉଣେଇଶ ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ ପଦକ୍ଷେପ ନମ୍ବର ଦୁଇ ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା ପଦକ୍ଷେପ ନମ୍ବର ତିନି ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ ପଦକ୍ଷେପ ନମ୍ବର ଚାରି ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା ସେଗୁଡ଼ିକ ହେଉଛି ଖଦୀ ଓ ଗ୍ରାମ ଉଦ୍ୟୋଗର ପ୍ରସାର ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଅସହଯୋଗ ଆନ୍ଦୋଳନରେ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ ସେମାନେ ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ବଲ୍ଲଭ ଭାଇ ପଟେଲ ଜବାହାରଲାଲ ନେହେରୁ ସୁଭାଷ ଚନ୍ଦ୍ର ବୋଷ ओ गोपबन्धु दास एभली अनेक व्यक्ति विशेष असहयोग आन्दोलनको अर्थ जोगाउँ लोकमान्य बाल गंगाधर तिलक स्मृति तिलक स्वराज पांठी गठन हुन्छ तिलक स्वराज को लोकमाने मुक्त हस्तरे अनेक अर्थ दान गरिसहयोग आन्दोलनर विनियोग हुन्छ ଉଣେଇଶହ ଏକୋଇଶ ଖ୍ରୀଷ୍ଟାବ୍ଦରେ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କରିଥିଲେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଉଣେଇଶହ ବାଇଶ ଫେବୃଆରୀ ମାସ ଏକ ତାରିଖରେ ଚେତାବନୀ ଦେଲେ ଯେ ସାତ ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରାନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା ଉଣେଇଶହ ବାଇଶ ଫେବୃଆରୀ ମାସ ପାଞ୍ଚ ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରୀ ଚୋରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ ଏଥିରେ ବାଇଶ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଜଳିଗଲେ ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ ତେଣୁ ସେ କାହା ସହିତ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ ଫେବୃଆରୀ ବାର ତାରିଖରେ ବରଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ ଅସହଯୋଗ ଆନ୍ଦୋଳନର ଫଳାଫଳ ଉଣେଇଶହ ବାଇଶ ମାର୍ଚ୍ଚ ଦଶ ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ ଛଅ ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା ଉଣେଇଶହ ବାଇଶରେ ମୁସ୍ତାଫା କମାଲ ପାସାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା ଫଳରେ ଖିଲାଫତ ଆନ୍ଦୋଳନର କୌଣସି ଯୌକ୍ତିକତା ରହିଲା ନାହିଁ ଏବେ ଜାଣିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ଗୋପବନ୍ଧୁ ଦାସ ଗୋପବନ୍ଧୁ ଚୌଧୁରୀ ଭାଗୀରଥୀ ମହାପାତ୍ର ନିରଞ୍ଜନ ପଟ୍ଟନାୟକ ଯଦୁମଣି ମଙ୍ଗରାଜ ହରେକୃଷ୍ଣ ମହତାବ ଆଦି ଅନେକ ନେତା ଅନେକ ସଫଳ ପ୍ରଚେଷ୍ଟା ମଧ୍ୟ କରିଥିଲେ ଉଣେଇଶହ କୋଡ଼ିଏ ମସିହା ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ଲାଭ କରିଥିଲା ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଓଡ଼ିଶାର ପଇଁତିରିଶ ଜଣ ପ୍ରତିନିଧି ଯୋଗ ଦେଇଥିଲେ ଗୋପବନ୍ଧୁ ଦାସ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରୁ ଫେରି ଉଣେଇଶହ ଏକୋଇଶ ମସିହା ଜାନୁଆରୀ ମାସ ଚବିଶ ତାରିଖରେ କଟକରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଏହାପରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଉଣେଇଶହ ଏକୋଇଶ ମସିହା ମାର୍ଚ୍ଚ ମାସରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଥିଲେ ଗୋପବନ୍ଧୁ ଦାସ ଓ ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଉଣେଇଶହ ଏକୋଇଶ ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ ଉଣେଇଶହ ଏକୋଇଶ ମସିହା ମାର୍ଚ୍ଚ ମାସ ତେଇଶ ତାରିଖରେ କଟକରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ ଏହାପରେ ଗାନ୍ଧୀ ଭଦ୍ରକ ପୁରୀ ବ୍ରହ୍ମପୁରଠାରେ ଅନେକ ଜନସମାବେଶରେ ଉଦ୍ବୋଧନ ଦେଇଥିଲେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଆସନ୍ତୁ ସେହି କାର୍ଯ୍ୟକ୍ରମ ଗୁଡ଼ିକୁ ଜାଣିବା ନମ୍ବର ଏକ ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଶିକ୍ଷାନୁଷ୍ଠାନ ବର୍ଜନ ନମ୍ବର ଦୁଇ ଖଦୀର ବ୍ୟବହାର ଓ ଚରଖାର ପ୍ରଚଳନ ନମ୍ବର ତିନି ହିନ୍ଦୁ ମୁସଲମାନମାନଙ୍କର ଏକତା ନମ୍ବର ଚାରି ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ ନମ୍ବର ପାଞ୍ଚ ଜାତୀୟ ଶିକ୍ଷାର ପ୍ରଚଳନ ଆସନ୍ତୁ ଜାଣିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ଉଣେଇଶହ ଏକୋଇଶ ଅଗଷ୍ଟ ମାସ ତିନି ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା ଅଗଷ୍ଟ ଏଗାର ତାରିଖ ଓ ଅଗଷ୍ଟ ଚଉଦ ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ କଲିକତାରେ ଲୁଗାକଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଇଥିଲେ ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିବା ପାଇଁ ବାଧ୍ୟ କରିଥିଲେ ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଗୋପବନ୍ଧୁ ଚୌଧୁରୀ ନୀଳକଣ୍ଠ ଦାସ ଲିଙ୍ଗରାଜ ମିଶ୍ର ମୁକୁନ୍ଦ ପ୍ରସାଦ ଦାସ ସୁରେନ୍ଦ୍ରନାଥ ଦାସ ମହମ୍ମଦ ହନିଫ୍ ଚନ୍ଦ୍ରଶେଖର ବେହେରା ଶ୍ରୀବତ୍ସ ପଣ୍ଡା ଆଦି ସେମାନଙ୍କର ଚାକିରି ତ୍ୟାଗ କରିଥିଲେ ଗୋପବନ୍ଧୁ ଦାସ ଜଗବନ୍ଧୁ ସିଂହ ବିଶ୍ୱନାଥ ଦାସ ନଟବର ଗଡ଼ତିଆ ରାମନାରାୟଣ ମିଶ୍ର ଭାଗିରଥୀ ମହାପାତ୍ର ଅଚ୍ୟୁତାନନ୍ଦ ପୁରୋହିତ ଓ ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ତ୍ୟାଗ କରିଥିଲେ ବାଲେଶ୍ୱର ଭଦ୍ରକ ତିର୍ତ୍ତୋଲ ଓ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରାଯାଇଥିଲା ସମ୍ବଲପୁର କଟକ ବାଲେଶ୍ୱର ପୁରୀ ଏସବୁ ସ୍ଥାନରେ ଅନେକ ଛାତ୍ରଛାତ୍ରୀ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ହରେକୃଷ୍ଣ ମହତାବ ନବକୃଷ୍ଣ ଚୌଧୁରୀ ନିତ୍ୟାନନ୍ଦ କାନଗୋ ରାଜକୃଷ୍ଣ ବୋଷ ଇତ୍ୟାଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଉଣେଇଶହ ଉଣେଇଶ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତା କଟା ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଦିଆଯାଇଥିଲା ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଓ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ ଗଠିତ ହୋଇଥିଲା ବାଲେଶ୍ୱରରେ ହରେକୃଷ୍ଣ ମହାତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲା ହରେକୃଷ୍ଣ ମହାତାବଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅନୁଷ୍ଠାନ ଦ୍ୱାରା ସ୍ୱରାଜ ସମାଚାର ନାମକ ପତ୍ରିକା ପ୍ରକାଶିତ ହୋଇଥିଲା ଅସହଯୋଗ ଆନ୍ଦୋଳନ ଚାଲୁଥିବା ସମୟରେ କୋବିନ୍ଧୁ ଦାସଙ୍କ ଦ୍ୱାରା ସମାଜ ପତ୍ରିକା ପ୍ରକାଶିତ ହୋଇଥିଲା ସମାଜ ପତ୍ରିକାରେ ଏକ ସ୍ତମ୍ଭ ପ୍ରକାଶିତ ହୋଇଥିଲା ଯାହାର ନାମ ହେଉଛି ସତ୍ୟ ହେଲେ ସାଙ୍ଘାତିକ ତ ଏହି ସ୍ତମ୍ଭରେ ସରକାରୀ ବିଦ୍ରୋହୀ ଲେଖା ନିମନ୍ତେ ଗୋବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା ସମ୍ବଲପୁରର ମିଶ୍ରପ୍ରେସ୍ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀରପତ୍ର ଛାପିଥିଲେ ତେଣୁ ଏଥିପାଇଁ ତାଙ୍କୁ ଇଂରେଜ ସରକାରଙ୍କ ଦ୍ୱାରା ପଚିଶ ଟଙ୍କା ଜୋରିମାନା ମଧ୍ୟ କରାଯାଇଥିଲା ଚୌରୀ ଚୋରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା